କଅଁଳ କୁନି ପୁଅ ଆଖିରେ ଲୁହ ଦିନରାତି ଝୁରୁଛି ବାପାକୁ। ସେପଟେ ମାଆର ବୁକୁଫଟା କାନ୍ଦ ତ ସ୍ତ୍ରୀ ଆଖିରୁ ସୁଖୁନି ଲୁହ। ଦିନରାତି ଗୁମୁରି ଗୁମୁରି କାନ୍ଦୁଛି ପୁରା ପରିବାର। ଏହି ଦୃଶ୍ୟ ହେଉଛି ନୟାଗଡ଼ ଜିଲ୍ଲା ରଣପୁର କଳାମାଟିଆ ଗାଁର। ଗାଁର ଦୀପକ କୁମାର ପ୍ରଧାନ ସୁଦୂର ଗୁଜରାଟକୁ ଦାଦନ ଖଟିବାକୁ ଯାଇଥିବା ବେଳେ କରୋନା ଉଜାଡ଼ି ଦେଇଛି ସବୁକିଛି। ମହାମାରୀ କରୋନାରେ ଚାଲି ଯାଇଛି ଦୀପକଙ୍କ ଜୀବନ। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ କଳାମାଟିଆ ଗାଁର ଦୀପକ କୁମାର ସାହୁ ଗୁଜରାଟର ଅହମ୍ମଦାବାଦ ସହରକୁ ଦାଦନ ଖଟି ଯାଇଥିବା ବେଳେ ମହାମାରୀ କରୋନାରେ ଅକାଳରେ ଚାଲିଗଲା ଜୀବନ। ପରିବାରର ଏକମାତ୍ର ରୋଜଗାରିଆ ବ୍ୟକ୍ତିଙ୍କୁ ହରାଇ ବୁଢ଼ା ବାପା ମା, ବିଧବା ସ୍ତ୍ରୀ ଓ 6 ବର୍ଷର କୁନି ପୁଅ ଏବେ ବେସାହାରା ହୋଇପଡ଼ିଥିବା ବେଳେ ଦୀପଙ୍କୁ ମନେ ପକାଇ ଏବେ ପରିବାର ଆଖିରୁ ସୁଖୁନି ଲୁହ। ତ ତାପରେ ଆଗରୁ ତ ଜ୍ୱର ହେଉଥିଲା, ରବିବାର ଦିନ ପଜିଟିଭ ତାର କରୋନା ପଜିଟିଭ ବାହାରିଲା। ତ ବୃଦ୍ଧା ଦିନ ରାତିରେ ଆମକୁ ଫୋନ୍ ଆସିଲା ତମ ଭାଇ ଡେଥ୍ କରିଦେଇଛନ୍ତି। ତ ଆମର ତ ଆଉ ଆଜ୍ଞା ସକ୍ଷମ ହେଲାଣି, ତାକି ଦେଖିକି ଆସିପାରିବୁ କି ଆଣିପାରିବୁ, ସକ୍ଷମ ଛାଡ଼ିବେନି ସେମାନେ। ସେ ଝିଅ ତ ଗଲା ଗଲା ଆଜ୍ଞା, ତା ବର୍ତ୍ତମାନ ବର୍ତ୍ତମାନ ତା ପଛରେ କନ୍ଥା 4 ଜୀବନ, ଗୋଟେ ଛୋଟ 7 ବର୍ଷର ଛୁଆ। ଆପଣ ଦେଖିଲେ ତ ବୃଦ୍ଧ ବାପା ମା ବୃଦ୍ଧ, ପୁଣି ସ୍ତ୍ରୀ ଆଜ୍ଞା ଦେଖୁଛ ଅବସ୍ଥା, ସେମାନେ ଚଳିବେ କେମିତି, ଛୋଟ ଛୁଆ ପୁଣି ପାଠ ପଢ଼ିବ କେମିତି, ଗୋଟେ ବୋଲି ରୋଜଗାର ପୁଅ, ଗୋଟେ ବୋଲି ସେ ରୋଜଗାର ପୁଅ, ଆଉ ରୋଜଗାର କିଛି ସକ୍ଷମ କାହିଁ ନାହିଁ। ଦୀପଙ୍କ ମୃତ୍ୟୁ ପରେ ବେସାହାରା ହୋଇପଡ଼ିଛି ପୁରା ପରିବାର। ପରିବାରର ଏକମାତ୍ର ରୋଜଗାରିଆ ପୁଅର ମୃତ୍ୟୁ ପରେ ପରିବାର କିପରି ଚଳିବ ତାହାକୁ ନେଇ ଚିନ୍ତାରେ ପରିବାର। ଅନ୍ୟପଟେ ଏହି ବେସାହାରା ପରିବାରକୁ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ସରକାରଙ୍କୁ ନିବେଦନ କରିଛନ୍ତି। ତାଙ୍କର ଡେଥ୍ ହେଲା ପରେ ଘଟଣା ଆମେ ଯେତିକି ଶୁଣିଲୁ କମ୍ପାନୀ ତରଫରୁ ଜଣାଗଲା ଆମକୁ, ଏଠିକାର ଯାହା ଅବସ୍ଥା ସେ ଏବେ ଚଳନୀୟ ଶୋଚନୀୟ। ସେ ବି ତାକୁ ପରିବାର ଚଳିପାରିବାର ସମର୍ଥନ ନାହିଁ, ଯଦି ଆମ ପରିବାର ସମର୍ଥନ ନାହିଁ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସହାୟତା ଆବଶ୍ୟକ ହୁଏ। ସହାୟତାଙ୍କର ରେସନ କାର୍ଡ଼ଟା ବି ଆଜି ପର୍ଯ୍ୟନ୍ତ ହୋଇପାରିଲାନି। ମୁଁ ବି ବାରମ୍ବାର ତାଙ୍କର ବି କମ୍ପ୍ଲେନ୍ କାଗଜ ପତ୍ର ବ୍ଲକରେ ଡିପୋଜିଟ୍ କରିଛି, ରେସନ କାର୍ଡ଼ ହୋଇପାରିନି। ତାପରେ ଏବେ ଯେଉଁ 6 ବର୍ଷର ଛୁଆଟି ତା'ର ଭବିଷ୍ୟତ ଏବେ ଅନ୍ଧାର, ଗଭର୍ଣ୍ଣମେଣ୍ଟ ତାକୁ କିଛି ସାହାଯ୍ୟ କରିବା ଆବଶ୍ୟକ। ମହାମାରୀ କରୋନା ସାଜିରା ଦାଉ, ଅକାଳରେ ଯାଉଛି ଜୀବନ। କିଏ ପୁଅକୁ ହରାଇ କାନ୍ଦୁଛି ତ ଆଉ କିଏ ବାପାକୁ। ନୟାଗଡ଼ ରଣପୁର ପ୍ରସନ୍ନ କୁମାର ସାହୁଙ୍କ ରିପୋର୍ଟ, ଦର୍ଗସ୍ ଡଟ୍ ଇନ୍।